ପୁଅ ଖାଉଛି ଜାନ ତାପରେ ଇନଷ୍ଟା ରେ ବହୁତ ପଇସା କମାଉଛନ୍ ଖାଲି ସେମିତି ରିଲ୍ସ ବହୁତ ବନେଇଲ ପଇସା ଆନେ ବହୁତ ବ୍ଲଗ ପଇସା। କରୁଛନ୍ତି। ମିକୁନ ଖାଉଛନ୍ତି ଆଜି କଣ ମିକୁନ ଖାଉଛ କହିଦେଲ କଣ ଖାଇଲ ଇଆଡ଼ ନାଅ କଣ ଖାଉଛ ଏ ବାପରେ ଇଏ କଣ ପୁରେଇଲେ ଆଳୁ हाँ कौन खाओ गुपचुप हाँ मिकू यार नाओ ଏଡା ନା ସିଧା ନା अरे बाप रे ହଁ एपटे खिया खी चलची एपटे खोई दउचंती ହେତି ହେତି मिकुन मामा ଆମର ତମେ ସେ ଭିଡ଼ିଓ ପୁରା ଛାଡ଼ିବ ନାହିଁ ଡିଲିଟ୍ ମାରିଦେଲି बिंदु କୋଉଥିରେ କଚଟ ବୁଝିଲା ଆଉ ଗୋଟେ ରହିଛି ଆଉ ଗୋଟେ ତୋର ଖା रज एमती आमर सेलिब्रेशन होची आ ରଜ ସେଲିବ୍ରେସନ୍ ଗୁପଚୁପ ଖାଇ ଭାଙ୍ଗି ଯାଉଛି ପାଣି ର आहा ହେଇ ଏ ସରଧାରେ ଖୋଇ ଦଉଛନ୍ତି। ମାନେ ସେ କଣ ମତେ ଦେଖେ ଆମର ना ତ ଧୋଇ ଦବ हाथ धोया पड़ेगा ତା ହାତ ଧୋଇବନି ଭିଡ଼ିଓ କରେ ସେ ଭିଡ଼ିଓ ଲୁଗା ଫେରେ ନେଇ କହୁନାହାନ୍ତି ସେ ଭିଡ଼ିଓ କାଟ ତାକୁ टोटली पड़िबो ନାଇଁ କାଟ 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 ଜଲ୍ଦି वीडियो कटा होनी କୁଇକ୍ କୁଇକ୍ କାଟ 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 ତମେ ନ ଖାଅ ମୁଁ ଅଧିକ ଖୋଇ ଦଉଛି हम्म